ଆସିବେ। ମୋ ଚ୍ୟାନେଲରେ ମୁଁ ପ୍ରଥମ ଥର ପାଇଁ ଏଇ ଭିଡ଼ିଓ ସଙ୍ଗଟି को अपलोड କରୁଛି। ସେଇଟା ହେଉଛି ସୌରା ଭିଡ଼ିଓ ସଙ୍ଗ ଆଉ ସେ ଗୀତର ନାଁ ହେଉଛି ଆଲେନାତି ଆଗ ଆଇଲା କିତୁଙ୍ଗ ଡଙ୍ଗନମ ଆସିଂ କେନ୍ଦ୍ରା ବି ନେଇ ଗୀତଟା ମୁଁ ଅପଲୋଡ଼ କରୁଛି। ତୁମେମାନେ ଯଦି ଭଲ ଲାଗୁଛ ତାହେଲେ ଭଲ କମେଣ୍ଟ କରିବ। ଯାହା କିଛି ମୁଁ ଅପଲୋଡ଼ କରିଛି ତୁମେ ଦେଖି ସାରିଲ ଆଉ ଫୁଲ୍ ଭିଡ଼ିଓ ବି ଦେଖିବ ବୋଲି ମୋର ଆଶା।